ସବୁ ଦୋକାନ ଯେତେବେଳେ ଷ୍ଟାର୍ଟ ହୁଏ ଆପଣଙ୍କ ଦୋକାନ ବନ୍ଦ ହୁଏ। ସେତେବେଳେ ବନ୍ଦ ସେତେବେଳେ ଫାଷ୍ଟ 5ଟା ବେଳେ ଖୋଲି, ତାପରେ ଧୀରେ ଧୀରେ ଅଧଘଣ୍ଟେ ଯେତେବେଳେ ଆଗୁଆ ଆଗୁଆ ଖୋଲିଲି ଦେଖିଲି ଯେତେ ଆଗୁଆ ଖୋଲିଲା ବେଳକୁ ଆସୁଛନ୍ତି ଲୋକ, ତ ଲାଷ୍ଟ ଫାଇନାଲ ରାତି 2ଟାରେ ଖୋଲିବାର ଆଉ। ରାତି ପାଇଁ ଏଇଟା ହିଁ ଗୋଟେ 2013ର ଏକ୍ସପିରିଏନ୍ସ ବାରିପଦା ଯାହାକୁ ବି ଭୋକ ଲାଗो ରାତି 2ଟା ବେଳେ ଆସିକି ଆରାମସେ ଖାଇପାରିବେ ଏଇ ଜାଗାରେ 20 ଟଙ୍କାରେ ପେଟ ଫୁଲ। ଏବେ ଦେଖେ ଲୋକ ବହୁତ ହଇରାଣ ହୁଅନ୍ତି, ପୁଲିସ ବାଲା ଡାକ୍ତର ବାଲା, ତ କଲେଜ ଛୁଆ ଜାଗା ରାତିରେ ପଢ଼ୁଛନ୍ତି ସବୁ ଡାକ୍ତରୀ। ଏଠି ତ ବହୁତ ଆଇଟମ୍ ଅଛି, ତ ମୁଁ ସ୍ପେଶାଲି ବରା ଖାଇବା ପାଇଁ। ଗୋଟେ ଛୋଟ ପିସ୍ ଖାଇଲି ବରା ନେଇକି ଯାଉଛି। ଭାଇ ନମସ୍କାର। ନମସ୍କାର, ରବୀନ୍ଦ୍ର କୁମାର ବିଛାଇ, ଏଇଟା 13 ବର୍ଷ ଚାଲିଛି। ସବୁ ଦୋକାନ ଯେତେବେଳେ ଷ୍ଟାର୍ଟ ହୁଏ ଆପଣଙ୍କ ଦୋକାନ ବନ୍ଦ ହୁଏ। ସେତେବେଳେ ବନ୍ଦ ହୁଏ, ଏଇଟା ଗୋଟେ ମୋର ଫାଷ୍ଟରୁ ଗୋଟେ ଅଭ୍ୟାସ ହେଇଯାଇଛି ରାତି 2ଟାରୁ ଖୋଲିବାର। ଆଇଡ଼ିଆ ମାନେ ମୋତେ ଟିକେ ରାତିରେ ନିଦ କମ୍ ହୁଏ, ମୁଁ ଯେତେବେଳେ ଗୋଟେ ହୋଟେଲରେ ଚାକିରି କରିଥିଲି ସେତେବେଳକୁ ମୁଁ ରାତିରେ ଟିକେ ବୁଲେ ଦେଖେ ଲୋକ ବହୁତ ହଇରାଣ ହୁଅନ୍ତି, ପୁଲିସ ବାଲା ଡାକ୍ତର ବାଲା, ତ କଲେଜ ଛୁଆ ଜାଗା ରାତିରେ ପଢ଼ୁଛନ୍ତି ସବୁ ଡାକ୍ତରୀ। ଗୋଟେ ଦେଖି ଦେଖି ଅଭ୍ୟାସ ହେଇଗଲା, ମୁଁ ଗୋଟେ ନିଜେ ପରେ ଦେଖିକି ଶୋଉଛି। ଖୋଲିଲା ବେଳକୁ ଧୀରେ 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 ଚାଲିଲା, 6 ମାସ ଟାଇମ୍ ଲାଗିଲା, ତାପରେ ଠିକ୍ ଚାଲିଲା ଆଉ। ସେଟା ମୁଁ ପ୍ରଶାନ୍ତି ହୋଟେଲରେ ଥିଲି ଫାଷ୍ଟ, ହୋଟେଲ ବନ୍ଦ ହେଇଗଲା, ସେଠି ମୁଁ 22 ବର୍ଷ ଥିଲି। ସେ ଦୋକାନ ରଖିଲେ ଆମେ ନିଜେ କରିବୁ, ନିଜେ କରିବି ଭାବିଲି, ତାପରେ ମାଲିକକୁ ଜଣେଇଲି ମୁଁ ଗୋଟେ ନିଜେ ଜଳଖିଆ ଦୋକାନ କରିବି, ନା କ'ଣ କିଛି ଅସୁବିଧା ନାହିଁ, ମୁଁ ସାହାଯ୍ୟ କରିବି। ପ୍ରଶାନ୍ତି ହୋଟେଲ ପାଖରେ ଦୋକାନଟା କଲି ଆଉ। ଫାଷ୍ଟ ଇଟଲି ପୁରୀ ବରା ଆରମ୍ଭ କଲି, ତାପରେ ଉପମା କଲି, ଦହିବରା ତାପରେ କଲି। ଯେଉଁ ଷ୍ଟାର୍ଟିଂ ଟାଇମ୍ରେ ଖୋଲିଥିଲା ସେତେବେଳେ କେଇ ଟାଇମ୍ରେ ଖୋଲିଥିଲେ? ସେତେବେଳେ ଫାଷ୍ଟ 5ଟା ବେଳେ ଖୋଲିଲି, ତାପରେ ଧୀରେ ଧୀରେ ଅଧଘଣ୍ଟେ ଯେତେବେଳେ ଆଗୁଆ ଆଗୁଆ ଖୋଲିଲି ଦେଖିଲି ଯେତେ ଆଗୁଆ ଖୋଲିଲା ବେଳକୁ ଆସୁଛନ୍ତି ଲୋକ, ତାପରେ ଏଇଟା ତ ଲାଷ୍ଟ ଫାଇନାଲ ରାତି 2ଟାରେ ଖୋଲିବାର ଆଉ। ଧୀରେ ଧୀରେ ଅଧଘଣ୍ଟେ ଲେଟ୍ରେ ଖୋଲି 2ଟାରେ ଫାଇନାଲ ହେଇକି ରହିଗଲା ଆଉ ଲେଟ୍ ହବ? ଆଉ ହବନି, ଆଉ ମାନେ ଆସି ହବନି। ଦୋକାନରେ ଯେମିତି ପିଲା ରଖିଛନ୍ତି, ଧୋଇବା ପାଇଁ ପିଲା ରଖିଛନ୍ତି, ମିସ୍ତ୍ରୀ ରଖିଛନ୍ତି, ମୋର କାହାକି ରଖିନି, ମୁଁ ନିଜେ ଗୋଟେ ସବୁଦିନ ହିସାବରେ ହୁଏ। ଯେ ଆଜି ଘଣ୍ଟାରେ ସରିଗଲା, କାଲି ଡବଲ କରିଦେବି ସେମିତି ନାହିଁ, ସବୁଦିନ ହିସାବରେ ଆଇଟମ୍ ଆସିବ। ସବୁଦିନ ହିସାବ। ଟାଇମ୍ ମୋର ଅଛି, ରାତି 2ଟାରେ ଖୋଲିବି ମାନେ ସକାଳ 8:30 ସୁଦ୍ଧା ବନ୍ଦ। ନା ନା ଯଦି ମୁଁ ଏଇ ଦୋକାନ ବନ୍ଦ କରି ଗଲେ ମାର୍କେଟିଂ ସାରିକି ଗାଧୁଆ ଗୁଧି ସାରିକି 10ଟା ସୁଦ୍ଧା ମୁଁ ଶୋଇଯାଏ, 10ରୁ 10:30 ଭିତରେ। ଆଜ୍ଞା। 2:30 ବେଳକୁ ଉଠିବି, ଆଉ ଯାହା ମାର୍କେଟିଂ ବାକି ଥାଏ
5ଟା ସୁଦ୍ଧା ମାର୍କେଟିଂ କରି ଘରେ ପହଞ୍ଚିଗଲି। ସେ ଫ୍ରେଶ୍ ହେଇକି ଘଣ୍ଟେ ଖଣ୍ଡେ ନ୍ୟୁଜ୍ ଦେଖିକି 6ଟା ବେଳକୁ ଖାଇକି ଶୋଇବେ। 11ଟା ବେଳକୁ ଉଠିଲି, 11ଟା ବେଳକୁ କାମ ଷ୍ଟାର୍ଟ କଲି ଆଉ। ପୁରୀ, ଇଡଲି, ଉପମା, ବାକି ବରା ଦହିବରାଟା ଏଇଠି। ବେଳକୁ ଖୋଲା ଯାଏ, 2:30 ଭିତରେ ଖୋଲା ଯାଏ। ଖାଇବା ବହୁତ ଟେଷ୍ଟି ଲାଗେ, ପାଟିରେ ବରାଟା ବହୁତ ବଢ଼ିଆ ଲାଗେ। ଭାଇ ଏତେ ସକାଳୁ କେମିତି? ରେଗୁଲାର ଆଜି ନୁହେଁ, ଆଚ୍ଛା ବହୁତ ବର୍ଷ ହେଲାଣି। ମୟୂରଭଞ୍ଜରେ ମିଳିବନି, ମୟୂରଭଞ୍ଜରେ ଗୋଟିଏ ଦୋକାନ ଏଇଟା। ଏଇ ଟାଇମ୍ରେ ଖୋଲିବାର ସ୍ପେଶାଲ 2:30 ବେଳକୁ ଖୋଲା ହୁଏ ଦୋକାନ, ରାତି 2:30। ଏଠି କ'ଣଟା ବେଶୀ ଭଲ ଲାଗେ ଆପଣଙ୍କୁ? ବରା ହେଉଛି ସ୍ପେଶାଲ। 4-5 ଜଣ ବୁଲୁଥିଲେ ଏମିତି ବାଇକ୍ରେ ହେଲା। ଭୋକ ଲାଗିଲା ବୁଝୁ, ଟାଉନ୍ ସାରା ପୁରା ବୁଲିବା, ଖାଇବା କେତେ ତ ଟାଉନ୍ ସାରା ବୁଲିଲେ ଦେଖିଲେ ଯେ ଦୋକାନଟା ଖୋଲା ହେଇଛି ପାଖାପାଖି 2:30, 2:35 ପାଖାପାଖି ଖୋଲା ହେଇଛି। ଆଉ ବାଇକ୍ ତ ଜିନିଷ ରେଡ଼ି କରିଥାନ୍ତି, ଖାଇବାରେ କି ମିଳିବ ନା, ଇଡଲି, ଉପମା, ବରା ବରା ସବୁ ହେଇଯିବ, ଦହିବରା ସବୁ ହେବ। ଯେତେବେଳେ ଖାଇବା ଆଉ ସେଇଠୁ ତ ଖାଉଛି ଆଉ। ଦେବି ନା? ସ୍ପେଶାଲ ବରା, ବାରିପଦା ସ୍ପେଶାଲ ବରା। 2013ର ଏକ୍ସପିରିଏନ୍ସ। ଆପଣ ମୁଁ ତ ସବୁଠୁ ଗୋଟେ ଭଲ ସଜେସନ୍ ଦେଉଛି, ବାରିପଦା ଯାହାକୁ ବି ଭୋକ ଲାଗ ରାତି 2:30 ବେଳେ ଆସିକି ଆରାମସେ ଖାଇପାରିବେ ଏଇ ଜାଗାରେ। 20 ଟଙ୍କାରେ ପେଟ ଫୁଲ। କମ୍ ସେ କମ୍ ହେଇଯିବ 3 ମାସ ସବୁ ଆଇଟମ୍ ଭଲ। ଆଉ ଏଇ ଟାଇମ୍ରେ ବାରିପଦାରେ ଆଉ କେଉଁ ଜାଗାରେ ମିଳିବ ବି ନାହିଁ। ନା ମୁଁ ଡ୍ୟୁଟି ସାରେ ନେଇଯାଏ। ଆପଣ ଡ୍ୟୁଟି ସାରିକି ଏଇଠି ପାର୍ସଲ୍ ନେଇକି ଯାଆନ୍ତି ଘରକୁ? ସେ ପୁଲିସ ବାଲା, ଡାକ୍ତର, ଲୋକାଲ ଲୋକ ବି ଅଛନ୍ତି, ମେସ୍ ଛୁଆ। ସ୍ପେଶାଲି ବାରିପଦାର ଆମର ଯେଉଁ ବାଣ୍ଠିଆ ଜଗନ୍ନାଥ ମନ୍ଦିର ପାଖରେ ପ୍ରଶାନ୍ତି ରେଷ୍ଟୁରାଣ୍ଟ ସାଇଡ଼୍ରେ ମୋ ଭାଇ ଜଣେ ସ୍ପେଶାଲି, ତ ମୁଁ ଖାଇବା ପାଇଁ ଆସେ। ତ ଆସିଲିଣି ଆଜିକୁ ବୋଧେ 1 year ଏଗର୍ସ ହେଲାଣି। ଯେତେବେଳେ ପ୍ରଶାନ୍ତି ଏଠି ଫ୍ରଣ୍ଟରେ ଥିଲା, ସେଇଠୁ ଭାଇ ସାଙ୍ଗରେ ସମ୍ପର୍କ। ସ୍ପେଶାଲି ମୁଁ ବରା ଖାଇବା ପାଇଁ ଆସେ। ସ୍ପେଶାଲି ବରା ସେମିତି ତ ବହୁତ ଆଇଟମ୍ ଅଛି, ତ ମୁଁ ସ୍ପେଶାଲି ବରା ଖାଇବା ପାଇଁ ଆସେ। ଗୋଟେ ଛୋଟ ପିସ୍ ଖାଇଲି, ବରା ନେଇକି ଯାଉଛି। ଆଚ୍ଛା ମାନେ ଆଜି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ହଁ ଫାଷ୍ଟ ଟ୍ରାଏ କଲେ ଆପଣ? ଟ୍ରାଏ କଲି। ୟାର ଫାର୍ଷ୍ଟ ଟାଇମ୍, ବଟ୍ ମୁଁ ରେଗୁଲାର। ଏଇଟା ହେଲା ପୁରୀଟା, ଅଟା ପୁରୀ। ଅଟା ପୁରୀ, ଉପମା, ଏଇଟା ହେଲା ବରା। ଦହିବରାଟା ହେଇନି, ଟିକେ ଲେଟ୍ ହେବ। ଚଟଣିଟା, ଏଇଟା ହେଲା ରାଗ ଚଟଣି, ଏଇଟା ହେଲା ଖାଲି ମଟର ତରକାରୀ, ଖାଲି ମଟର ତରକାରୀ, ଏଇଟା ହେଲା ଖାଲି ଆଳୁ। ବେଶୀ ଡିମାଣ୍ଡ କେଉଁ ଆଇଟମ୍ଟା ଆପଣଙ୍କର? ଏମିତି ବରାଟା ବେଶୀ ଡିମାଣ୍ଡ ଆଉ ପୁରୀଟା ବେଶୀ ଲୋକ ପସନ୍ଦ କରନ୍ତି। ଥଣ୍ଡା ହେଲେ ବି ଲୋକ ଖାଆନ୍ତି, କାରଣ ଅଟା ପୁରୀଟା ଏସିଡ୍ ହୁଏନି। ମଇଦା ପୁରୀ ଖାଇଲା ମାନେ ଏସିଡ୍ ହେଇଯିବ। ଭାଇର ସେଇ କ୍ୱାଲିଟିଟା ରଖିଛନ୍ତି, ତା ପାଇଁକି ଆମେ ଆସୁଛୁ। ପ୍ରାଇସ୍ ବହୁତ ନର୍ମାଲ୍, 10 ଟଙ୍କା 20 ଟଙ୍କାରେ ଜଣେ ଆରାମସେ ଦିନ 12ଟା 1 ପର୍ଯ୍ୟନ୍ତ ବି ଜଣେ ଖାଇକି ରହିପାରିବ। ଦୋକାନ ତ ବହୁତ ଖୋଲା ହେଇଯିବେ, ବଟ୍ ଏଇ ଟାଇପ୍ର ପ୍ରିପାରେସନ୍ ରାତି ପାଇଁ ଏଇଟା ହିଁ ଗୋଟେ। ଭାଙ୍ଗିକି ଦିଅନ୍ତୁ। ଚଟଣି ଆସିଗଲା। ରାଗ ଚଟଣି,
ପୁରୀ 3ଟା। इडली 3 पीस। कायाळे कडे किती काढू दे। କୋଡ଼ିଏ ଟଙ୍କା ପ୍ଲେଟ୍ 6 ପିସ୍ 20 ଟଙ୍କା। 26 କୋଡ଼ିଏ ଟଙ୍କା। ହାଫ୍ଟା ଟିକେ ମାଗିଲା। ସେଟା ଡବଲ୍ ଦିଆ ହୁଏ, ଷ୍ଟାର୍ଟିଂରୁ ଦିଆ ହୁଏ ଡବଲ୍। ସେଲ୍ସମ୍ୟାନ୍ ଥିଲି, ମୁଁ ଭାଟି ଘରକୁ କେବେ ପଶିଲି କେମିତି କିସ କେମିତି ତିଆରି ହୁଏ। ମୋର ଗୋଟେ ସାଙ୍ଗ ବି ଥିଲା ବ୍ରହ୍ମପୁରିଆ ମିସ୍ତ୍ରୀ ଦଶା ବନଉଥିଲେ ପ୍ରଶାନ୍ତ। ତାଙ୍କୁ କହିଲି ମୁଁ ତ କେବିନ୍ଟା ତିଆରି କଲି, ମୋର ଆକ୍ଚୁଆଲି ପାନ ଦୋକାନ କରିବା କଥା। ସେବେଳେ ଜମା ବ୍ୟସ୍ତ ହେଲେ ପାନ ଦୋକାନ କଲି। ମୁଁ କିସ କରିବି ନା 2 ଦିନ ସାହାଯ୍ୟ କରିବି, ତାପରେ ନିଜେ କରିବୁ। ସେ 2 ଦିନ ଆସିଲେ ପଇସା ପତ୍ର ନେଲେନି, ଜିନିଷ ସବୁ ବନେଇଲେ ଦେଖିଦେଲେ। ମୁଁ ତ ପୁରା ପାଗଳା ହେଇଗଲି। ମୁଁ କହିଲି ମୁଁ ପାରିବିନି ବୋଧେ। ଯାହା ହଉ 2 ଦିନ ପରେ ଚାଲିଲା। ବରାଟା ଆଉ ପକେଇ ପାରିଲେନି ଠିକ୍ ରକମ। 15 ଦିନ ଖଣ୍ଡେ ଟାଇମ୍ ଲାଗିଲା। କିନ୍ତୁ ସେ ଯେମିତି ଦେଖେଇ ଦେଇଥିଲା ଏମିତି ଏଇଟା ପଡ଼ିବ ସେଟା ପଡ଼ିବ, ଏମିତି ଗୁଳେଇବ, ଏତିକି ସମୟ ଆଗରୁ ଗୁଳେଇବ, ସବୁ ଦେଖେଇ ଦେଇଥିଲା। ସେଇ ଇଏରେ ଚାଲିଛି। ଜାନୁଆରୀ 16 ତାରିଖ ହେଲା ମୋର ଦୋକାନର ଜନ୍ମଦିନ। ଜନ୍ମଦିନଟା ପାଇଁ କେମିତି ମାନନ୍ତି? ଦୋକାନ ଲୋକଙ୍କୁ ଦେଇକି ଯେତେ କଷ୍ଟମର ଆସନ୍ତି ମୁଁ ଡେଲି ସେମାନଙ୍କୁ ସବୁ ନିମନ୍ତ୍ରଣ କରାହୁଏ। ଆଚ୍ଛା। ବାକି ଯେ ନୂଆ କଷ୍ଟମର ଆସିଲେ ବି ପ୍ରସାଦ ପାଇଲେ ସମସ୍ତଙ୍କୁ ପ୍ରସାଦ ଦିଆହୁଏ। ପ୍ରସାଦ ଦିଆଯାଏ। 250-300 ଲୋକର। କୋई ପସନ୍ଦ ତାନେ ବରା। ମୁଁ ଟିକେ ବରା ଖାଇଲି ଆଉ। ଆଉ କେତେ କ'ଣ ଅଛି ଆଇଟମ୍? ଆଉ ଟିକେ ଆଉ 5ଟା ପ୍ଲେଟ୍। ଆଉ 5ଟା ପ୍ଲେଟ୍ ମାତ୍ର ଆଜ୍ଞା। ଆମ ପାଇଁ ହେବ ନା? ଗୋଟେ ପ୍ଲେଟ୍ ଦିଅନ୍ତୁ। ବରା ଟିକେ ଅଛି, ବୁଝି ସରିଲାଣି। ପୁରୁଣା ଟେଷ୍ଟ ଅଛି।